କେନ୍ଦ୍ର ସରକାର ଆରମ୍ଭ କଲେ ଆଉ ଏକ ନୂଆ ଯୋଜନା। ଜନଧନ ଆକାଉଣ୍ଟ ଥିଲେ ପ୍ରତ୍ୟେକ ମାସ ମିଳିବ 1000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖୁସି ଖବର। ଜନଧନ ଆକାଉଣ୍ଟ ଖୋଲିଥିଲେ ଜମା ରାଶି ଉପରେ ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସୁଧ ପ୍ରଦାନ କରାଯାଉଛି। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଯୋଗାଇ ଦିଆଯିବ। ଏହି ଆକାଉଣ୍ଟ ଖୋଲିଥିଲେ 30,000 ଟଙ୍କା ପର୍ଯ୍ୟନ୍ତ ପରିବାର ବର୍ଗ ପାଇବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତର ପାଳନ କରିବାକୁ ହେବ। 6 ମାସ ଧରି ଏହି ଆକାଉଣ୍ଟକୁ ଲଗାତାର ପରିଚାଳନା କଲେ ଆପଣଙ୍କୁ ଓଭର ଡ୍ରାଫ୍ଟ ସୁବିଧା ଯୋଗାଇ ଦିଆଯିବ। ଅଣସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଲ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳିତ ହେଉଛି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣ ନିଜର ସୁରକ୍ଷା ସହ ଆପଣଙ୍କର ପରିବାରର ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଲ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଫର୍ମ ଭରିବାକୁ ପଡ଼ିବ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଅଛି। ଆପଣ ଲିଙ୍କ୍କୁ ଯାଇ ଜନଧନ ଯୋଜନା ବିଷୟରେ ଅଧିକ ଜାଣିପାରିବେ। ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ କେତେକ ସ୍ୱଳ୍ପ ଅର୍ଥ ପ୍ରିମିୟମ ରାଶି ପୈଠ କରି 60 ବର୍ଷ ପରେ ଅତି କମ୍ରେ 1000 ଟଙ୍କାରୁ ଅଧିକ ରାଶି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଏହାଦ୍ୱାରା ଆପଣଙ୍କର ଭବିଷ୍ୟତ ସୁରକ୍ଷିତ ରହିବା ସହ ଆପଣଙ୍କର ପରିବାରର ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିପାରିବ। ଏ ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।